ବ୍ରେକ୍ ପରେ ଓଡ଼ିଶା ପ୍ରାଇମ୍ ବୁଲେଟିନ୍କୁ ପୁଣି ଥରେ ସ୍ୱାଗତ। ଦୁଇ ଜଣଙ୍କୁ ବିବାହ କରି ଫସିଗଲେ ଯୁବକ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଅଞ୍ଚଳରେ ଘଟିଛି ଏଭଳି ଏକ ଲଜ୍ଜାକର ଘଟଣା। ରଜନୀକାନ୍ତ ସାହୁ ନାମକ ବ୍ୟକ୍ତି ଜଣକ ପ୍ରଥମେ ଚାନ୍ଦବାଲି ଅଞ୍ଚଳର ବିଳାସିନ ଜେନାକୁ ବୈଦିକ ରୀତିରେ ବିବାହ କରିଥିଲେ। ଏମିତି କିଛି ଦିନ ଗଲାପରେ ତାଙ୍କର ଏକ କନ୍ୟା ସନ୍ତାନଟିଏ ମଧ୍ୟ ହୋଇଥିଲା। କନ୍ୟା ସନ୍ତାନ ହେବା ପରେ ସ୍ୱାମୀ ରଜନୀକାନ୍ତ ବିଳାସିନୀକୁ ଅନୈତିକ ସମ୍ପର୍କ ରଖିଥିବା ସନ୍ଦେହ କରି ମାଡ଼ ମାରିଥିଲେ ଏବଂ ତାକୁ ଶାରୀରିକ ମାନସିକ ନିର୍ଯାତନା ଦେଇଥିଲେ, ଫଳରେ ସହ୍ୟ କରିପାରିନଥିଲେ ବିଳାସିନୀ। ସେ ତାଙ୍କ ବାପ ଘର ସାହାଯ୍ୟରେ ରାଜକନିକା ଥାନାରେ ଏନେଇ ଅଭିଯୋଗ କରିଥିଲେ। ଏମିତି କିଛି ଦିନ ଗଲାପରେ ରଜନୀକାନ୍ତ ପୁଣି ଏକ ଝିଅକୁ ପ୍ରେମ ଜାଲରେ ଫସାଇ ମାଳତୀ ସାହୁଙ୍କୁ ବିବାହ କରିଥିଲେ। ଦ୍ୱିତୀୟ ବିବାହକୁ ନେଇ ବିରୋଧ କରିଥିଲେ ବିଳାସିନୀଙ୍କ ଭାଇ, ତେବେ ଏନେଇ ରାଜକନିକା ଥାନାର ଦ୍ୱାରସ୍ଥ ମଧ୍ୟ ହୋଇଥିଲେ। ହେଲେ ଥାନାରେ ଥିବା ପୂର୍ବ IIC ତାଙ୍କୁ କିଛି ପ୍ରମାଣ ଅଛି କି ଓ ପ୍ରମାଣ ଯୋଗାଡ଼ କରି ଆସିବ କହି ତାଙ୍କ FIR ଫାଡ଼ି ଦେଇ ଫୋପାଡ଼ି ଦେଇଥିଲେ, ତେବେ ଗାଳିଗୁଲଜ ଦେଇ ବିଦାୟ ମଧ୍ୟ କରିଥିଲେ। ଏଣୁ ପୀଡ଼ିତା ଜଣକ ଆନ୍ତର୍ଜାତିକ ମାନବାଧିକାରର ସାହାଯ୍ୟ ମଧ୍ୟ ଲୋଡ଼ିଥିଲେ। ଆଜି ମାନବାଧିକାରର ଓଡ଼ିଶା ପ୍ରେସିଡେଣ୍ଟ ସସ୍ମିତା ଦାସ ଓ କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ପ୍ରତାପ ପାଢ଼ୀଙ୍କ ସହ ରାଜକନିକା ଥାନାରେ ପହଞ୍ଚିଥିଲେ। ସେଠାରେ ପହଞ୍ଚିଲା ପରେ ଦେଖିବାକୁ ମିଳିଥିଲା ଦ୍ୱିତୀୟ ସ୍ତ୍ରୀ ମାଳତୀ ଉପସ୍ଥିତ ଥିଲେ। ତାଙ୍କୁ ପଚାରିବାରୁ ତାଙ୍କୁ ବି ଆଗ ଭଳି ନିର୍ଯାତନା ଦିଆଯାଉଥିବା ସେ ମଧ୍ୟ ଅଭିଯୋଗ କରିଥିଲେ। ତେବେ ଏହାପରେ ମାଳତୀ ଓ ବିଳାସିନ ମାନବାଧିକାରର ଆପୋଷ ଆଲୋଚନା ପରେ ମାଳତୀ ଏକ FIR ଦେଇଥିଲେ ଓ FIRକୁ ଭିତ୍ତି କରି ଥାନା ଅଧିକାରୀ ମାଳତୀଙ୍କୁ ଡାକ୍ତରୀ ମଇନା କରାଇବାକୁ ପଠାଇଛନ୍ତି। ଅଭିଯୁକ୍ତକୁ 307 ଦଫାରେ ଗିରଫ କରି କୋର୍ଟ ଚାଳନ କରାଯାଇଛି। ପ୍ରଥମେ ବାହା ହେଇଥିଲେ, କାଢ଼ିଦେଲେ ମୋତେ ମରାଧରା କରି କାଢ଼ିଦେଲେ। ଏବେ ଥାନାକୁ ଆମେ ଆସିଲୁ, ଥାନାବାଲା କିଛି ବୁଝିଲେ ନାହିଁ। ପୁଣି ଆଉ ଗୋଟେ ବାହା ହେଇଛି, ଗୋଟେ ବାହା ହେଇଛି, ଆମେ ଯେମିତି ଶୁଣି ଥାନାକୁ ଆସିଲୁ, ଥାନାବାଲା କହିଲେ ସେ ଆଉ ଗୋଟେ ବାହା ହେଇଛି ବୋଲି, ତାର ପ୍ରମାଣ କ'ଣ? ତାପରେ ଆମେ ପ୍ରମାଣ ଆଣିକି ଧରୁଛୁ, ତଥାପି କିଛି ବୁଝିନାହାନ୍ତି, ଆମେ ଏଇଠି ବସିଛୁ। ପଛରେ ଯିଏ ବାହା ହେଇଛି ଆଉ ମୁଁ ତା ଦୁଇଟା ସ୍ତ୍ରୀ ଆସି ବସିଛୁ, କ'ଣ ପାଇଁ? କିଛି ନ୍ୟାୟ ମିଳୁନାହିଁ କିଛି। ଦ୍ୱିତୀୟ ବିବାହ ତାଙ୍କର, ତେଣୁ ପ୍ରଥମ ବିବାହ ଯେତେବେଳେ ଜାଣିଲି, ସିଏ ମୋତେ ଝଗଡ଼ା ହେବାରୁ ସିଏ ମୋତେ ଧକ୍କା ମାରି ତଣ୍ଟି ଚିପି ଗାମୁଛାରେ ମାରିବା ପାଇଁ ଉଦ୍ୟମ କଲେ। ତେଣୁ ଝଗଡ଼ା ସେଠି ହେବା ପରେ ମୁଁ 15 ଦିନ ଆମ ଘରକୁ ପଳେଇ ଯାଇଥିଲି। ଘରେ ଆସିବା ପରେ ପୁଣି ମନକୁ ବୁଝେଇକି ଆସିଲି, ବିଚାର କରିକିନା ଶାଶୁଘର ସେମିତି ହୁଏ, ବିଚାର କରିକିନା ରହିବି। ଏମିତି ଉଦ୍ଦେଶ୍ୟରେ ଆସିବା ପରେ ଶାଶୁ ଯିଏ ମୋତେ ଏମିତି ନିର୍ଯାତନା ସେ ଦାଣ୍ଡ ମଝିରେ ଦେଲେ କି, ମାନେ 11:00 ବେଳେ ମୁଁ ଚାଲି ଚାଲି ଘରକୁ ନିଜେ ଆସିଛି। ବହୁତ ମାଡ଼ ମାରିଛନ୍ତି, ଧକ୍କା ମାରି ଘରୁ ବି ବାହାର କରିଦେଲେ, ସ୍ୱୀକାର କଲେ ନାହିଁ। ତେଣୁ ସେଥିପାଇଁ ମୁଁ ରାତି ଅଧରେ ବି ଚାଲି ଚାଲି ଆସି ଆଜି ଆମେ ରାଜକନିକା ଥାନାକୁ ଆସିଥିଲୁ। ଜଣେ ପୀଡ଼ିତା ଯିଏକି ଆମ ପାଖରେ ଅଭିଯୋଗ କରିଥିଲା ଯେ ତା ସ୍ୱାମୀ ତା ସହିତ ତାକୁ ମ୍ୟାରେଜ୍ କଲା ପରେ ତାକୁ ଶାରୀରିକ ମାନସିକ ଯନ୍ତ୍ରଣା ଦେଇଥିଲେ ଏବଂ ସେ ମଧ୍ୟ ଆଇନର ଆଶ୍ରୟ ହୋଇଥିଲା, କିନ୍ତୁ ତା ପରେ ମଧ୍ୟ ତା ସ୍ୱାମୀ ଦ୍ୱିତୀୟ ବିବାହ କରିଥିଲେ। ଆମେ ଆଜି ସେ ବିଷୟରେ ଏକ ରିପୋର୍ଟ ଦେବା ପାଇଁ ଆସିଥିଲୁ ରାଜକନିକା ଥାନାକୁ, କିନ୍ତୁ ଏଠି ଆସି ପହଞ୍ଚିଲା ବେଳକୁ ତା ଦ୍ୱିତୀୟ ସ୍ତ୍ରୀ ଯିଏ ଯାହାକୁ ଦ୍ୱିତୀୟ ବିବାହ କରିଥିଲା ସେ ସ୍ତ୍ରୀ ମଧ୍ୟ ଆସିଛି ଥାନାରେ ଅଭିଯୋଗ କରିବା ପାଇଁ ଯେ ତା ସ୍ୱାମୀ ତାକୁ ଖରାପ ଭାଷାରେ ବେଶିଆ ବୋଲି ସେ ଗାଳି କରୁଛି ଏବଂ ତାକୁ ଖରାପ ତାକୁ ମଧ୍ୟ ଦ୍ୱିତୀୟର ତା ତଣ୍ଟି ଚିପି ମାରିବା ପାଇଁ ଉଦ୍ୟମ କରିଥିଲା। ସେ ଦ୍ୱିତୀୟ ସ୍ତ୍ରୀ ମଧ୍ୟ ଆଜି ଆସିଥିଲା ଥାନାକୁ କମ୍ପ୍ଲେନ୍ କରିବା ପାଇଁ। ଏଠାରେ ସାର୍ ସବୁବେଳେ ପ୍ରଥମ ପୀଡ଼ିତ ଯେତେବେଳେ ଆସେ ରିପୋର୍ଟ ଦେବା ପାଇଁ ତାକୁ କହୁଥିଲେ ପ୍ରମାଣ ଦରକାର ମୋତେ ତ ସ୍ୱାମୀ ଦ୍ୱିତୀୟ ବିବାହ କରିଛି ବୋଲି, କିନ୍ତୁ ସୌଭାଗ୍ୟବଶତଃ ଆଜି ଦ୍ୱିତୀୟ ସ୍ତ୍ରୀ ମଧ୍ୟ ଥାନାରେ ଉପସ୍ଥିତ ଥିଲେ। ଦୁଇ ଜଣଙ୍କ ସ୍ତ୍ରୀ ଆଜି ମିଳିତ ଭାବେ ଗୋଟେ ରିପୋର୍ଟ ଦେଇଛନ୍ତି ତାଙ୍କ ସ୍ୱାମୀ ତାଙ୍କ ପ୍ରତି କିପରି ନିର୍ଯାତନା ତାଙ୍କୁ ଶାରୀରିକ ମାନସିକ ନିର୍ଯାତନା ଦେଉଥିଲେ, ଆଜି ଦୁଇ ଜଣଙ୍କ ଏକ ରିପୋର୍ଟ ଦେଇଛନ୍ତି। ରାଜନୈତିକ ଶତ୍ରୁତାକୁ କେନ୍ଦ୍ର କରି କିନ୍ନର ମୀରା ପରିଡ଼ାଙ୍କୁ ଉଦ୍ଦେଶ୍ୟମୂଳକ ଭାବେ ହତ୍ୟା ଉଦ୍ୟମ କରାଯାଇଥିବା ସେ ଅଭିଯୋଗ ଆଣିଛନ୍ତି। କିନ୍ନର ମୀରା ଆଜି କୌଣସି ଏକ କାମରେ ଭୁବନେଶ୍ୱରରୁ ବେଗୁନିଆ ଯାଉଥିବା ବେଳେ ତାଙ୍କ ଗାଡ଼ିକୁ ଏକ ଟ୍ରକ୍ ପିଛା କରିଥିଲା। ଟ୍ରକ୍ଟି ତାଙ୍କ ଗାଡ଼ିକୁ ଗୋଡ଼ାଇ ଗୋଡ଼ାଇ ବାଟ ଭୂଆଶୁଣୀ ମନ୍ଦିର ପାଖରେ ଧକ୍କା ଦେଇଥିବା ସେ ଅଭିଯୋଗ କରିଛନ୍ତି। ଖାଲି ଏତିକି ନୁହେଁ, ଟ୍ରକ୍ ଧକ୍କାରେ ତାଙ୍କ ଗାଡ଼ିର ବହୁ ଅଂଶରେ କ୍ଷତିଗ୍ରସ୍ତ ହୋଇଥିବା ମଧ୍ୟ କହିଛନ୍ତି। ତେବେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ମୀରା ପରିଡ଼ା। ଆଜି କୁରୁକୁଣ୍ଡା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରୁ ଶୋଭାଯାତ୍ରା ବାହାରି ବ୍ଲକ କାର୍ଯ୍ୟାଳୟକୁ ଯାଇଥିଲେ। ସେହି ପାଞ୍ଚ ଦଫା ଦାବିଗୁଡ଼ିକ ମଧ୍ୟରେ ପ୍ରଥମଟି ହେଲା 7 ବ୍ଲକ ମଧ୍ୟରେ ତହସିଲ କାର୍ଯ୍ୟାଳୟରେ ଥିବାବେଳେ କୁରୁକୁଣ୍ଡା ବ୍ଲକରେ ତହସିଲ କାର୍ଯ୍ୟାଳୟ ନାହିଁ। ଯେକୌଣସି କାର୍ଯ୍ୟ ପାଇଁ ଚିତ୍ରକୋଣ୍ଡା ଓ ମାଲକାନଗିରି ତହସିଲ ଉପରେ ନିର୍ଭର କରନ୍ତି। ତେବେ ସମସ୍ତ ଦାବିଗୁଡ଼ିକ ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି। ଏହି ଦାବିପତ୍ର ସରକାରଙ୍କ ଉଦ୍ଦେଶ୍ୟରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଦାସରଥୀ ସରବଙ୍କୁ ଦିଆଗଲା। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ନାରାୟଣପୁର ଜିଲ୍ଲାରେ ପୋଲିସ ଓ ମାଓବାଦୀ ସ୍ମଲ ଆକ୍ସନ ଟିମ୍ ମଧ୍ୟରେ ଗୁଳି ବିନିମୟରେ ପୋଲିସକୁ ସଫଳତା ମିଳିଛି। ତେବେ ଜଣେ ମାଓବାଦୀଙ୍କ ଶବ ସହ ଅସ୍ତ୍ରଶସ୍ତ୍ର ପୋଲିସ ଜବତ କରିଛି।
ପୋଲିସ ଇନଫର୍ମର ଦ୍ୱାରା ସୂଚନା ମିଳିଥିଲା କି ନାରାୟଣପୁର ଜିଲ୍ଲା ବେନୁର ଥାନା ଅନ୍ତର୍ଗତ ଚିନାରୀ ଓ କଲ୍ପାଲ ଗାଁର ମାଓବାଦୀଙ୍କ ସ୍ମଲ୍ ଆକ୍ସନ୍ ଟିମ୍ ରେଡ୍ କରିବାକୁ ପହଞ୍ଚିଛନ୍ତି। ତେବେ ପୋଲିସ ଗାଁରେ ପହଞ୍ଚିବା ଦେଖି ମାଓବାଦୀମାନେ ଆତର୍କିତ ଗୁଳି ଚାଳନା କରିଥିଲେ। ମାଓବାଦୀଙ୍କ ଗୁଳିର ଜବାବରେ ପୋଲିସ ମଧ୍ୟ ଗୁଳି ଚଳାଇଥିଲା। ତେବେ 10 ମିନିଟ୍ ଧରି ଗୁଳି ବିନିମୟ ଚାଲିଥିବା ପରେ ମାଓବାଦୀମାନେ ଘଞ୍ଚ ଜଙ୍ଗଲ ମଧ୍ୟରେ ଖସି ପଳାଇଥିଲେ। ଏହାପରେ ଯବାନମାନେ ଘଟଣାସ୍ଥଳରେ ତଳାଶ କରିବା ପରେ ଦେଶୀ ବନ୍ଧୁକ ସହ ଗୁଳି ମଧ୍ୟ ପୋଲିସ ଜବତ କରିଛି। ପୁରୀ ଜିଲ୍ଲା ଡେଲାଙ୍ଗରେ ଅଭାବନୀୟ ଘଟଣା। ତ୍ରୁଟିପୂର୍ଣ୍ଣ ଇଞ୍ଜେକ୍ସନ ଯୋଗୁଁ ନାବାଳକର ମୃତ୍ୟୁ ଅଭିଯୋଗ କରି ଡେଲାଙ୍ଗ ଡାକ୍ତରଖାନା ସମ୍ମୁଖରେ ଡେଲାଙ୍ଗ ପଟନାକିଆ ରାସ୍ତାକୁ ଅବରୋଧ କରିଛନ୍ତି ଲୋକେ। ମୃତ ଯୁବକ ହେଲେ ଡେଲାଙ୍ଗ ଇନ୍ଦିପୁର ଗ୍ରାମର ବିପ୍ର ମଲ୍ଲିକଙ୍କର ପୁଅ ଅଜୟ ମଲ୍ଲିକ। ଅଜୟଙ୍କର ପେଟ ଗ୍ୟାସ ମୃତକ ଜଣକ ହେଲେ ଡେଲାଙ୍ଗ ଇନ୍ଦିପୁର ଗ୍ରାମର ବିପ୍ର ମଲ୍ଲିକଙ୍କର ପୁଅ ଅଜୟ ମଲ୍ଲିକ। ଅଜୟଙ୍କର ପେଟ ଗ୍ୟାସ ଜନିତ ସମସ୍ୟା ଦେଖାଦେବାରୁ ଚିକିତ୍ସା ପାଇଁ ଆସିଥିବା ବେଳେ ଡାକ୍ତର ତାଙ୍କୁ ଇଞ୍ଜେକ୍ସନ ଦେଇଥିଲେ। ଏହାପରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱର ରେଫର କରାଯାଇଥିଲା। ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିବା ପରେ ଶବ ବ୍ୟବଚ୍ଛେଦ କରି ନାବାଳକଙ୍କ ଶବ ରଖି ଡାକ୍ତରଖାନା ସମ୍ମୁଖରେ ଧାରଣା ଦେଇଛନ୍ତି ଲୋକେ। ତେବେ 5 ଲକ୍ଷ କ୍ଷତିପୂରଣ ସହିତ ଡାକ୍ତରଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ଧାରଣା ଦେଇଛନ୍ତି ଲୋକେ। ରାଜ୍ୟରେ କେତେକ ସ୍ଥାନରେ ଲଘୁଚାପ ବର୍ଷା ଜାରି ରହିଥିବା ବେଳେ 1 ସେପ୍ଟେମ୍ବରରେ ଉତ୍ତର ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ ବଳୟ ସୃଷ୍ଟି ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଇଛି। ଏହାଫଳରେ 1 ସେପ୍ଟେମ୍ବରରୁ 3 ଦିନ ଧରି ଓଡ଼ିଶାର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେଭଳି ଉତ୍ତର ପଶ୍ଚିମ ବଙ୍ଗୋପସାଗରକୁ ଲାଗି ପଶ୍ଚିମବଙ୍ଗ ଏବଂ ଉତ୍ତର ପୂର୍ବ ଓଡ଼ିଶାରେ ସୃଷ୍ଟ ଲଘୁଚାପ ପ୍ରଭାବରେ ଆଜି ଓଡ଼ିଶାର କେତେକ ସ୍ଥାନରେ ବର୍ଷା ଜାରି ରହିଛି। ତେବେ ଆସନ୍ତାକାଲିଠାରୁ ଆଗାମୀ 31 ତାରିଖ ଯାଏଁ ରାଜ୍ୟରେ ବର୍ଷାର ସମ୍ଭାବନା ନାହିଁ ବୋଲି ଭାରତୀୟ ପାଣିପାଗ ବିଭାଗରୁ ସୂଚନା ମିଳିଛି। ଓଡ଼ିଶା ପ୍ରାଇମ୍ ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗନ୍ କରନ୍ତୁ ଆମ ୱେବସାଇଟ୍ www.headlinesodisha.com। ରହୁଛୁ, ନମସ୍କାର।